मिसेस साहू मिसेस पात्र मुझे ठीक लगे पेसेंट भाया उठी आसिक बहुत जोर पेन हो बहुत जोर पेन छोट मायापुरी ना प्रबल नहीं पुरी जा बाहर सब मायापुरी जा ଇସ୍କନ୍ଦ ମନ୍ଦିରଟା ଅଛି ସେଟା ମୁଖ୍ୟତଃ ଭଲ ଲାଗେ ଯେଉଁଟା କି ମାନେ ଆପଣଙ୍କର ଯୋଉ ଆଳତୀଟା ସନ୍ଧ୍ୟାବେଳେ ଏବଂ ପାହାଡ଼ରେ ହୁଏ ସେଟା ବହୁତ ଭଲ ଲାଗେ ଆଉ ସମସ୍ତ କଥା ଟିକେ ନେଇ ରହୁଛନ୍ତି ସେଠି ଆଉ ଗୋଟେ କଥା ମାନେ ସହରର ଲୋକମାନେ ସେଠି ଗଲେ ମାନେ ତାର ଟିକେ ନ୍ୟାଚୁରାଲ ସିନେରୀ ଅଛି ଏକା ତାର ସେପଟଟା ଗୋଟେ ନଦୀ ଭଳିଆ କ'ଣ ଗୋଟେ ଅଛି କ'ଣ କିଛି କାକଦ୍ୱୀପ ନା କ'ଣ କହୁଛନ୍ତି ସକାଳୁ 6ଟାରେ ବାହାରୁଛି 12ଟା ବେଳେ ପହଞ୍ଚି ସେଦିନ ରହିବେ ତାର ଦିନ ରହିବେ ତାର ଦିନ 12ଟା ବାହାରିବ ଏଠି ସନ୍ଧ୍ୟା 6ଟାରେ ପହଞ୍ଚିବ ଆଜ୍ଞା ଯଦି ଧନ୍ୟ କିଏ ପଳେଇଛନ୍ତି ଟ୍ରେନ୍ରେ ଆସିଲା ବେଳକୁ ଯଦି କହିବେ ବସ୍ ଆସିଲା ବେଳକୁ କହିପାରିବେନି ସେମାନେ 2 and 4 ଦୁଇଟାକୁ ବୁକ୍ କରନ୍ତି ମୁଁ ଶୁଣିଛି ଆପଣ ସେଇଠି ଦେଖିବାକୁ ପଡିବ କିଏ ଯଦି ରହିଗଲା ଟିକେଟ କ୍ୟାନସେଲ କଲା ମିଳିବ ଆସିବାଟା କମ୍ପଲସରି ନାହିଁ ସେମାନଙ୍କୁ ୱାନ୍ ୱେ ସେମାନେ ବୁକ୍ କରନ୍ତିନି ରହିବା ପାଇଁ ଇଏ କଲେ ଆଚ୍ଛା କ୍ଲବ ତରଫରୁ କଲେ ଭଲ ହୁଅନ୍ତା ନା ଆଉ କେଉଁଠି ନ କରିକି କ୍ଲବରେ ଏଇଠି ସେଠି ପ୍ରୋବ୍ଲେମ କେଉଁଠି ଖାଇବେ କେଉଁଠି ରହିବେ କ'ଣ କରିବେ ଏଇ ଚିନ୍ତା ବାସ୍ କ୍ଲବ ତରଫରୁ କରିଦେବ ସେଠି ନେଇକି ଗାଡି ନେଇକି ପଳେଇବ ସେଠି ଖିଆ ପିଆ କଲେ ବନ୍ଦୋବସ୍ତ ଅଛି ସେଟା କରିବେ କ୍ଲବ ତରଫରୁ ମୁଖ୍ୟ ଅଧିକାରୀ ମାନେ ହାରିବା ଲୋକଙ୍କର ବି ଫେଭରାଇଟ୍ ଆଉ ଜିତିବା ଲୋକଙ୍କ ଫେଭରାଇଟ୍ ହାରିବା ଲୋକ ଯେତେ ଖୁସି ଜିତିବା ଲୋକ ତାଠୁ ବେଶୀ ଖୁସି ମତେ ଡକ୍ଟର ମୁଖାର୍ଜୀ କହୁଛନ୍ତି ଆପଣ କାହାକୁ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ ମତେ ତ ଭୋଟ ଦେବେ ଆପଣ ପାତ୍ର ବାବୁ ଭୋଟ ଦେଲେ ଆମର କିଛି ଯାଏ ଆସି ନାହିଁ ପାତ୍ର ବାବୁଙ୍କୁ ଭୋଟଟା ଦିଅନ୍ତୁ କିନ୍ତୁ ମତେ ଭୋଟଟା ଦେବେ ଦେଖିଲେ ପାତ୍ର ବାବୁ ଅପୋଜିସନ କ୍ୟାମ୍ପର ବି ଏତେ ଫେଭରାଇଟ୍ ପାତ୍ର ବାବୁ ଚେହେରା ଦେଖିବେ ଯେତେ ଫୋଟୋଜେନିକ ଚେହେରା ଲଭିଂ ଚେହେରା ଏକଦମ ନହେଲେ କି ମିଶିକି ପାତ୍ର ପଶିଥାନ୍ତେ କୃଷ୍ଣ କାଳିଆ ଥିଲେ କି ନାହିଁ ତାଙ୍କୁ ରାଧା ଭଲ ପାଉଥିଲେ କି ନାହିଁ ଇଏ ରାଧାକୃଷ୍ଣ ମୂର୍ତ୍ତି ଆଜ୍ଞା ଆଜ୍ଞା ଇଏ ହଉଛନ୍ତି ସାକ୍ଷାତ ରାଧାକୃଷ୍ଣ ମୂର୍ତ୍ତି ସେଥିପାଇଁ ମୁଁ ସବୁବେଳେ ଦର୍ଶନ କରିବାକୁ ଏଠି ପହଞ୍ଚି ଯାଏ ମୋ ମନରେ ରାଧାକୃଷ୍ଣ ଯେବେ ଭକ୍ତି ହବ ଆସିବେ ଏଇ ଘରକୁ ଆସି ଦେଖିଦିଏ ଦର୍ଶନ କିଏ ହେଲେ ଦର୍ଶନ ପାଉଛି
ସେ ଯଦି ଆସିବେ ଆମକୁ ତାଙ୍କର ଦର୍ଶନ ମିଳୁଛି କି ତାଙ୍କର ଆମକୁ ଦର୍ଶନ ମିଳୁଛି, ସେଟା ତ ଗୋଟେ ମାନେ